ଅଫିସର କବାଟ ଫବାଟ ବାଡ଼ାବାଡ଼ି କରିକି ଟେବୁଲ ଉପରେ ଗୋଡ଼ ପକେଇକି ବସିକି ଗୋଟେ ଡିସିପ୍ଲିନ ଝିଅ ଏମିତି କେବେ ବି ବିହେଭ କରିବନି। ସେ ଝିଅ ହେଇଛି ବୋଲି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ କେତେ କ'ଣ ପାଲା କରିଛି, କେତେ କ'ଣ ମିଛ କହିଛି, ତା ଭାଇ ପାଞ୍ଚଟା ପୋଲିସ ଅଫିସର ସେ ଝିଅକୁ କଣ୍ଟ୍ରୋଲ କରିପାରିଲେନି। ତ କ୍ୟାନ୍ ୟୁ ଇମାଜିନ୍, ଗଲା ବେଳକୁ ତ ତାଙ୍କର କିଛି ହେଇନଥିଲା, ଆସିଲା ବେଳକୁ ବେକ ଫାଗ ହାତ ଇଏ ସିଏ ସିଏ ଏମିତି ହ୍ୱିଲ୍ ଚେୟାରରେ ବସିଗଲେ, ଗଲା ବେଳକୁ ତ ଚାଲି ଚାଲି ବହୁତ ଭଲରେ ଯାଇଥିଲେ। କାନ୍ଦି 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 ଆପଣମାନଙ୍କୁ ସବୁ କହିଛି ସେଇ ଜିନିଷଟା ଝିଅ ଝିଅ ବୋଲି ଏତେ ସ୍ପିଡ଼ଲି ଏଇଟା ସ୍ପ୍ରେଡ଼ ହେଇଗଲା। କ'ଣ ପାଇଁ ଏଇଟା କେତେ ସତ କେତେ ମିଛ ସିଏ କେମିତି କହିପାରୁ? ସିଏ ଯେଉଁ କହୁଛି କି ମୋତେ ଏଇଟା ହେଇଛି, ପୋଲିସ ମାନେ ମୋ ସହ ଏଇଟା କରୁଛନ୍ତି ସେଇଟା କରୁଛନ୍ତି, ପ୍ରୁଫ କାହିଁ? ସିଏ ତ ପ୍ରୁଫ ଦେଇପାରୁନି, ସେ ବନେଇଛୁ ନେଇ ଅଫକୋର୍ସ ବନେଇଛୁ ନେଇ କହୁଥିବ। ଗୋଟେ ପୋଲିସଙ୍କର କ'ଣ ନିଜ ଭିତରେ ଡର ରହିବନି? ଗୋଟେ କଥା କୁହନ୍ତୁ, ସେ ଯଦି ଏଗୁଡ଼ା ସବୁ କରିବ ସିଏ କ'ଣ ତା ପାଖରେ ପୋଲିସମାନଙ୍କ ପାଖରେ ଡର ରହିବନି କି ଆମେ କାହିଁ ଏମିତି କରିବୁ? ସେ ତ ସେଗୁଡ଼ା ସବୁ କରିବେନି ନା। ସେତିକି ପୋଲିସ ବର୍ଦ୍ଧି ପିନ୍ଧିଛନ୍ତି ମାନେ ସେମାନଙ୍କୁ ମିଳିଛି ମାନେ ସେମାନେ ସେତିକି ସିନ୍ସିୟର, ସେତିକି ଡିସିପ୍ଲିନ, ସେତିକି ସିରିୟସ୍ ତାଙ୍କ କାମ ପାଇଁ ସେମାନେ ସବୁ ଥାଆନ୍ତି, ସେଥିପାଇଁ ଏଗୁଡ଼ା କୁହ ମାନେ କରିବେନି ହିଁ। ଠିକ୍ ଅଛି, ସେଇଟା ମେ ବି ଉପରୁ କିଛି ଆସିଥିବ ପ୍ରେସର ପତା ଜଣା ନାହିଁ ସେ ଜିନିଷଟା। ଆଉ ଏବେ ଯଦି ବି ସେଗୁଡ଼ା କିଛି ହେଇଛି ଆମକୁ ଭଲରେ ନ୍ୟାୟ ଦରକାର, ବାସ୍ ଆମେ ଏଠି ଜଷ୍ଟିସ୍ ପାଇଁ ଠିଆ ହେଇଛୁ। ନା ଏବେ ଭେଟିବୁ ଭେଟିନୁ ଭେଟିବୁ। ଷଡ଼ଯନ୍ତ୍ର ମିନ୍ସ ଜିନିଷ ଦେଖିବାକୁ ଗଲେ ସେ ଝିଅଟା ଆପଣ ଯେତିକି କହିଲେଣି ମୁଁ, ସେ ଝିଅଟା ଷ୍ଟାର୍ଟିଂରୁ ଦେଖୁଛନ୍ତି ଆପଣ, ସିଏ ପୁରା ଡ୍ରିଙ୍କସ କରିକି ବାର୍ରେ ରାତି ଅଧରେ ଏମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିଛି, ଅଫିସ ବାହାରକୁ ଆସିଲା, ଏତେ ପାଲା ସେ କଲା, ଅଫିସ ଭିତରେ ପଶିକି ଅଫିସର କବାଟ ଫବାଟ ବାଡ଼ାବାଡ଼ି କରିକି ଟେବୁଲ ଉପରେ ଗୋଡ଼ ପକେଇକି ବସିକି, ଗୋଟେ ଡିସିପ୍ଲିନ ଝିଅ ଏମିତି କେବେ ବି ବିହେଭ କରିବନି। ଅଫିସ ଭିତରେ ପଶିକି ଏମିତି ସେଗୁଡ଼ାକ ସବୁ ଏପର୍ଯ୍ୟନ୍ତ କାହିଁ ଭାଇରାଲ ହେଇନି, ଏଗୁଡ଼ା ସବୁ କିଛି ଚାଲିନି। ସିଏ ଗୋଟେ ଡିସିପ୍ଲିନ ଝିଅ ତ ଏଗୁଡ଼ା ସବୁ କିଛି କରିବନି କି ଭାଇରାଲ ହବ, ମାନେ ଏମିତି ବିହେଭ ସିଏ କରିବନି। ଓକେ, ଯଦି ସେଗୁଡ଼ା ସେ କରିଛି ସେ ନିଜ ହୋସ୍ରେ ବି ନାହିଁ। ଠିକ୍ ଅଛି, ହାତ ଫ୍ୟାକ୍ ଭିଡ଼ିଓରେ ବା ଆପଣମାନେ ଦେଖୁଛନ୍ତି ଗଲାବେଳେ ସେ ଯେଉଁ ରିସେପ୍ସନ୍ ଯେଉଁ ଥାଏ ଚାମ୍ବର ସେଇଠି ଏମିତି ହାତ ରଖିକି ଗପିଛନ୍ତି ଏତେ ସମୟ, ସେଗୁଡ଼ା ତ କାହିଁ ସେ ତାପରେ ହାତ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ଅଫକୋର୍ସ ସେଗୁଡ଼ା ଗୋଟେ ଆକ୍ଟିଂ, ହଁ ପ୍ରାଇଭେଟ। ତାପରେ ଏମିତି ହାତ ବାହାରକୁ ଆସିଲା ବେଳକୁ ହାତ ଭାଙ୍ଗିଗଲା, ସିଏ ଯେମିତି ୱେରେ ତା ପଶିବା ତାଙ୍କ ଅଫିସ ଭିତରେ ଯେମିତି ପଶିଥିଲେ, ତାଙ୍କର ଡ୍ରେସ୍ ହାଲତ ତାଙ୍କର ଯାହା ଥିଲା ସେ ହୋସ୍ରେ ଥିଲେ ସେସବୁ ନା ନାହିଁ ସେସବୁରେ ଆପଣମାନେ ଦେଖିଛନ୍ତି ହେଲା। କିନ୍ତୁ ଯେତେବେଳେ ଆସିଲେ ପୁରା ଡ୍ରେସ୍ ଚେଞ୍ଜ କରିକି ପୁରା ଭଲ ହେଇକି ବସିକି ସିଏ ଯେଉଁ ୱେରେ ସେଗୁଡ଼ା ସବୁ ସିଏ ପ୍ରିଟେଣ୍ଡ କରିଛନ୍ତି, ହଁ କାନ୍ଦି କାନ୍ଦି ସେମାନେ ସେସବୁ ଯାହାଗୁଡ଼ା ସେମାନେ କହୁଛନ୍ତି ଦେଖ ଜାଣିଥିବେ ସେଗୁଡ଼ା କେତେ ସତ କେତେ ମିଛ। ଗଲା ବେଳକୁ ତ ତାଙ୍କର କିଛି ହେଇନଥିଲା, ଆସିଲା ବେଳକୁ ବେକ ଫାଗ ହାତ ଇଏ ସିଏ ସିଏ ଏମିତି ହ୍ୱିଲ୍ ଚେୟାରରେ ବସିଗଲେ, ଗଲାବେଳେ ତ ଚାଲି ଚାଲି ବହୁତ ଭଲରେ ଯାଇଥିଲେ। ହଁ ଏକ୍ଜାକ୍ଟଲି, ପୁରା ତ ଲାଗୁଛି ଏଇଟା ଭିକ୍ଟିମ୍ କାର୍ଡ ପ୍ଲେ ହେଉଛି ହିଁ। ଠିକ୍ ଅଛି, ପୁରା ମୁଁ ନିଜେ ଗୋଟେ ଝିଅ ହେଇକି କହୁଛି ସେ ଝିଅ ବୋଲି କିଛି ବି ବହୁତ କିଛି ସେ କରିଛି, ସେ ଝିଅ ହେଇଛି ବୋଲି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ କେତେ କ'ଣ ପାଲା କରିଛି, କେତେ କ'ଣ ମିଛ କହିଛି, ତା ଭାଇ ପାଞ୍ଚଟା ପୋଲିସ ଅଫିସର ସେ ଝିଅକୁ କଣ୍ଟ୍ରୋଲ କରିପାରିଲେନି। ତ କ୍ୟାନ୍ ୟୁ ଇମାଜିନ୍, ମୁଁ ମମିଙ୍କ ସପୋର୍ଟରେ ସଲିଳାମୟୀ ସାହୁ। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।